ଏଇ ମେସିନ୍ଟା ଆମର ବୁଲୁଛି ଏବେ ଆସିବ ଆମ ବିଲକୁ କାଟିବାକୁ। ଏଇଟା ସେ ବିଲ ଗୋଟେ କାର ବୁଲୁଛି ସାରିକିରି ଆସିବ ଆମ ବିଲକୁ। ଆମ ବିଲଟା ହେଇଛି ଏଇଠି ଆଉ ଆମ ବିଲଟା ଏଇଟା କାଟିବ ଆଉ। ବିଲରେ ମେସିନ୍ ପଡ଼ିନଥାନ୍ତା କିନ୍ତୁ ବିଲର ଅବସ୍ଥା ଦେଖ ଧାନ ଫାନ ସବୁ ଏମିତି ପଡ଼ିକିରି ପବନରେ ନଷ୍ଟ ହେଇଯାଇଛି। ସେଥିପାଇଁ ମେସିନ୍ ପଶିଲେ ହିଁ ୟାକୁ କାଟିପାରିବ। ଦେଖନ୍ତୁ ସେମାନେ ମେସିନ୍ ଆସିଲା ଏବେ ହଳ ପୁରା ଖାଇ ଯାଉଛି ବଢ଼ିଆ ଘରେ ଆଉ। ଏମିତି ପୁରା ଧାନଟା ନଷ୍ଟ କରି ଯାଉଛି। ହଁ ପ୍ରୋସେସଟା ବଢ଼ିଆ ଅଛି ମେସିନ୍ର ପ୍ରୋସେସଟା ବହୁତ ଭଲ ଅଛି। ମାନେ ଗାଣ୍ଡି ବଦେଇଛନ୍ତି ମେସିନ୍ ସବୁ ଗାଳି ଗାଳି ଯାଉଛି। କୁଟା ନଡ଼ା ଫଡ଼ା ସବୁ ଯାହା ରହିଲା ସବୁ ଗାଳି ଗାଳି ଯାଉଛି। ଆଉ ଭଗବାନ ବି ବହୁତ ଖୁସି ଝିଣ୍ଟିକା ଫିଟିକା ଖାଇକି ତାଙ୍କର ସେ ଖୁସି ପୁରା ଅନୁଭବ କରୁଛନ୍ତି ଆଉ। ବଢ଼ିଆ ଧାନ ଗାଳି ଦେଲା ପୁରା ଆଉ। ଯାହା ମାନେ ଯାହା ମେସିନ୍ ଧାନ ଖାଇ ଯାଉଛି ତା ସବୁ ଗାଳି ଦେଉଛି। ମାନେ ସବୁ ସଫା କରିଦେଉଛି କଣ୍ଟା ଫଣ୍ଟା ସବୁ କାଢ଼ିକିରି ଖାଲି ଧାନ ତକ ହିଁ ଗାଳି ଦେଇ ଯାଉଛି। ଦେଖନ୍ତୁ